ଯେଉଁ ଅଞ୍ଚଳରେ ରାହୁଲ ଗାନ୍ଧୀ ଯାଉଛୁ ସେଇ ଅଞ୍ଚଳରେ ହେଇଛି ସେ ଭାରତ ଆମର ଶତପଟା ଆରମ୍ଭ କରିଛି ସମୟ ଆସିବ ହବ କିନ୍ତୁ ଏଇନା ଯେଉଁ ପରିସ୍ଥିତି 25 କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେଡ଼ି ଧାମନଗରରେ ପଇସା ଦେଇଛି 12-13 କୋଟି ଖର୍ଚ୍ଚ କରିଛି ବିଜେପି ତା ସହିତ 74,000 ଭୋଟର ସେଠି ଭାଇ ଭଉଣୀ ଭୋଟ ଦେଇନାହାନ୍ତି ତାଙ୍କୁ ମାନିବାକୁ ପଡ଼ିବ ସଲାମ ତାଙ୍କୁ ଧନ୍ୟବାଦ 74,000 ଲୋକ ପଇସା ନେଲେନି ବିଜେଡ଼ିଠୁ ବିଜେପିଠୁ କହିଲେ ଆମେ ଭୋଟ ଦେବୁନି ସ୍ୱାଭିମାନ ଭୋଟ ଧନ୍ୟ ତେଣୁ ମୁଁ ଆଗରୁ କହିଛି ଆଜି ବି କହୁଛି ଆପଣଙ୍କୁ ଆମେ ପଇସା ଦେଇନୁ ଆମର କ୍ୟାଣ୍ଡିଡେଟ୍ ବଢ଼ିଆ ଜଣେ ସିନିୟର ଲୟର ବାବା ଘରେ ଦୁଃଖ ଆମେ ଥାର୍ଡ ବିଜେପି 12-13 କୋଟି ଖର୍ଚ୍ଚ କରିଛି ସେକେଣ୍ଡ 33 କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେଡ଼ି ଆଉ ନବୀନ ବାବୁ ତତେ ଏତେ ପପୁଲାର 42 ଜଣ MLA 10 ଜଣ ମନ୍ତ୍ରୀ MP ପଇସା ଧରି କାହିଁ ମାସେ କାଳ ବାଣ୍ଟି ବାଣ୍ଟି ଆଇଲି ତମର କଣ ଏଠି ପରିଚୟଟା ନବୀନ ବାବୁଙ୍କର ନାହିଁ କେବଳ ପଇସା କି ନବୀନ ପାଇଥିଲା 27 ଟଙ୍କା ଆୱାର୍ଡ ମାସକ ତଳେ 17 କୋଟି ଟଙ୍କା ଖର୍ଚ୍ଚ କରି ଗାଁ ଗହଳି ଲୋକ ବୁହା ହେଇ ଆଇଲେ ଖାଇବା ପିଇବାକୁ ଦେଇଛି କଣ ନା ନବୀନ ବାବୁ ପପୁଲାର ସେଇଥିରୁ ଜାଣୁ ନା କଣ ପପୁଲାର କିଏ ଓନ୍ଲି ମନି ପପୁଲାର ଓନ୍ଲି ମନି ଇଲେକ୍ସନ କମିଶନ ଓନ୍ଲି ମନି SP କଲେକ୍ଟର ଓନ୍ଲି ମନି କର୍ମଚାରୀ ଓନ୍ଲି ମନି ମରିଯାଅ ଗଣତନ୍ତ୍ରରୁ ଖାଇଯାଅ ଜନତା ଉଠିବେ ଯେତେବେଳେ ମନି ଫନି କରିଦେବେ ଛାଡ଼ିଦେବେ।